ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର ଷଷ୍ଠ ମ୍ୟାଚ୍ରେ ବୁଧବାର ଦିନ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏକ ରୋମାଞ୍ଚକ ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସକୁ ତିନୋଟି ୱିକେଟରେ ପରାସ୍ତ କରିଛି। ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ କଲିକତାର ବ୍ୟାଟିଂ ଅତ୍ୟନ୍ତ ନିରାଶାଜନକ ଥିଲା ଏବଂ ଦଳ 18.5 ଓଭରରେ 128 ରନ୍ ସଂଗ୍ରହ କରିଥିଲା। ବାଙ୍ଗାଲୋର ଚାରୋଟି ବଲ୍ ବାକି ଥାଇ 7 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିଛି। ବାଙ୍ଗାଲୋର ପାଇଁ ସର୍ଫେନ୍ ରଦରଫୋର୍ଡ 28 ରନ୍, ଶହବାଜ ଅହମ୍ମଦ 27 ରନ୍ ଏବଂ ଡେଭିଡ୍ ୱିଲି 18 ରନ୍ କରିଥିଲେ। ଏହି ସିଜନ୍ ବାଙ୍ଗାଲୋରର ଏହା ପ୍ରଥମ ବିଜୟ ହୋଇଥିବା ବେଳେ କଲିକତାକୁ ପ୍ରଥମ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହା ପୂର୍ବରୁ କଲିକତାଙ୍କ ଦଳ 18.5 ଓଭରରେ 128 ରନ୍ ସଂଗ୍ରହ କରିଥିଲା। 400ତମ ଟି-20 ମ୍ୟାଚ୍ ଖେଳୁଥିବା ଆନ୍ଦ୍ରେ ରସେଲ କଲିକତା ତରଫରୁ ସର୍ବାଧିକ 25 ରନ୍ ସ୍କୋର କରିଥିଲେ। ତାଙ୍କ ବ୍ୟତୀତ ଉମେଶ ଯାଦବ ଦ୍ୱିତୀୟ ଶ୍ରେଷ୍ଠ ସ୍କୋର କରିଥିଲେ, ଯିଏ ଦୁଇଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 12ଟି ବଲ୍ରେ 18 ରନ୍ ସଂଗ୍ରହ କରିଥିଲେ। ୱାନିନ୍ଦୁ ହାସରାଙ୍ଗା ବାଙ୍ଗାଲୋରର ସବୁଠାରୁ ସଫଳ ବୋଲର ହୋଇ 4 ଓଭରରେ 20 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ଆକାଶଦୀପ ତିନୋଟି ଏବଂ ହର୍ଷଲ ପଟେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଦ୍ରୁତ ବୋଲର ହର୍ଷଲ ପଟେଲ ଆଇପିଏଲ୍ 2022ର ଷଷ୍ଠ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛନ୍ତି। ମ୍ୟାଚ୍ରେ ପଟେଲ ତାଙ୍କ 4 ଓଭରରେ ମାତ୍ର 11 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ ଇତିହାସରେ ହର୍ଷଲ ପଟେଲ 4 ଓଭରରେ ଦୁଇଟି ମେଡେନ୍ ଓଭର ବୋଲିଂ କରିବାରେ ଦ୍ୱିତୀୟ ବୋଲର ହୋଇପାରିଛନ୍ତି। ଗତ ସିଜନରେ ସେ ପର୍ପଲ୍ କ୍ୟାପ୍ରେ ମଧ୍ୟ କବଜା କରିଥିଲେ। ହର୍ଷଲ ପଟେଲ ପୂର୍ବରୁ ଏହି କୀର୍ତ୍ତିମାନ ମହମ୍ମଦ ସିରାଜ ଆଇପିଏଲ୍ 2020ରେ କରିଛନ୍ତି।